ସମ୍ପର୍କକୁ ଏ ହେଉଛି ଏକ ପବିତ୍ର ନିଆର ସମ୍ପର୍କ। ଏ ସମ୍ପର୍କକୁ ଯିଏ ପ୍ରକୃତ ବନ୍ଧୁ ସେ ହିଁ ଜାଣିପାରେ। ହେଲେ ବନ୍ଧୁ ବିଳମ୍ବ କାହିଁକି? ଆସ ତୁମେ ସେଇଠି ବସ। ଆଜି ତୁମର ପ୍ରକୃତି ଅବତରଣ ଦିବସ, ମାନେ ଶୁଭ ଜନ୍ମଦିନ। ମୁଁ ନିଜ ହସ୍ତରେ ମିଠା ସେବନ କରାଇ ତୁମକୁ ଜନ୍ମଦିନର ଅଭିନନ୍ଦନ শুভেচ্ছা ଜଣାଇବି। ଓ କି ଖୁସି, ମୁଁ ବହୁତ ଖୁସି ବନ୍ଧୁ, ମୁଁ ବହୁତ ଖୁସି। ଆସ ବନ୍ଧୁ। ହଁ ବନ୍ଧୁ। ପିଲାଟି ଦିନରୁ ତୁମ ସହିତ ଖେଳିଛି, ବୁଲିଛି, ଆଉ ଏମିତି ଏକ ସମୟ ପଡ଼ିଥିଲା ଯେ ଆମେ ଗୋଟିଏ ଥାଳିରେ ମଧ୍ୟ ଖାଇଛେ। ହେଲେ ବାଲ୍ୟ ବନ୍ଧୁ, ତୁମ ପରିବାର ସମସ୍ତେ କୁଶଳରେ ଅଛନ୍ତି? ହଁ ବନ୍ଧୁ, ସମସ୍ତେ କୁଶଳରେ ଅଛନ୍ତି ବନ୍ଧୁ। ଅଧୀବ ଚମକ ପ୍ରତି କଥା, ରାଜାଧିରାଜ ମଣି କାଞ୍ଚନ ଗଡ଼ ମୌଡ଼ମଣି ରାଜା କିରଣ ଧ୍ୱଜ। ତୁମକୁ କେଉଁ କଥା ପାଇଁ ଏତେ ଚିନ୍ତା, ଯଥାଶୀଘ୍ର ପରିପ୍ରକାଶ କରନ୍ତୁ ସାଙ୍ଗ। ମୋ ପକ୍ଷରେ ଯଦି ହେଇଥାଏ ସମ୍ଭବ, ତାହେଲେ କଲେ ବଲେ କୌଶଳେ କରିବନି ସତ ଚେଷ୍ଟା। କୁହ କୁହ ବନ୍ଧୁ, କୁହ। ସତରେ ତୁମେ ହିଁ ପ୍ରକୃତ ବନ୍ଧୁ ବୋଲି ମୁଁ କିଛି ଚିନ୍ତାରେ ଥିବା କଥା